ବର୍ଷା ହେଉଥିଲା। ଆକାଶ ଧୀରେ ଧୀରେ କାନ୍ଦୁଥିବା ପରି ଲାଗୁଥିଲା। ବସ୍ ଷ୍ଟାଣ୍ଡର ଏକ କୋଣରେ ନୀରବ ଭାବେ ଦଣ୍ଡାୟମାନ ଥିଲେ ସୁମିତ। ତାଙ୍କ ଆଖିରେ ଥିଲା ଅପେକ୍ଷା, କାହାର ଆସିବାର। ଠିକ୍ 3 ବର୍ଷ ତଳର ଅପେକ୍ଷା। ଆଉ ଆଜି ସେ ଅପେକ୍ଷାର ସତେ ଅନ୍ତ ହେବ। ମନରେ ତାଙ୍କର ବାରମ୍ବାର ପ୍ରଶ୍ନ, ସେ ଆସିବେ ତ? କିଛି ସମୟ ପରେ କିଛି ଦୂରରୁ ଗୋଟିଏ ଝିଅ ଏକାକୀ ଛତା ଧରି ଆସୁଥିବାର ଦେଖାଗଲା। ତାଙ୍କ ଚାଲିବା ଶୈଳୀ, ତାଙ୍କର ଆସିବାର ଢଙ୍ଗରୁ ସୁମିତଙ୍କ ହୃଦୟ ତୀବ୍ର ବେଗରେ ଧଡ଼କିବାକୁ ଲାଗିଲା। ସତରେ ସେ ଆଉ କ'ଣ ପ୍ରିୟା? 3 ବର୍ଷ ପୂର୍ବରୁ ସେମାନଙ୍କର ଦେଖା ହେଇଥିଲା କଲେଜର ଏକ ଲାଇବ୍ରେରୀରେ। ପ୍ରିୟା କିଛି ପୁସ୍ତକ ଖୋଜୁଥିଲେ, ଯାହା ଥିଲା ସୁମିତଙ୍କ ହାତରେ। ସେତେବେଳେ କୁଣ୍ଠାବୋଧ କରି ପ୍ରିୟା ପଚାରିଥିଲେ, ମୁଁ କ'ଣ ଏଇ ପୁସ୍ତକ ନେଇପାରିବି? ସୁମିତ ସେତେବେଳେ କହିଥିଲେ, ହଁ କାହିଁକି ନୁହଁ, ଯଦି ଆମେ ଦୁହେଁ ମିଶିକି ପଢ଼ିପାରିବା ତାହେଲେ। ଆଉ ଏଇଠୁ ଆରମ୍ଭ ହୋଇଥିଲା ଏକ ସୁନ୍ଦର ଶାନ୍ତ କାହାଣୀ। ଚାଲନ୍ତୁ ଆଗକୁ ଶୁଣିବା। ପ୍ରିୟା ଧୀରେ ଧୀରେ ଆସି ସୁମିତଙ୍କ ସାମ୍ନାରେ। ଦୁହେଁଙ୍କୁ ଚୁପ୍ ହେଇ ଦେଖୁଥିଲେ, ବାସ୍ ନୀରବରେ। ବର୍ଷା ଅବିରତ ବହି ଚାଲିଥିଲା। ସୁମିତଙ୍କ ହାତରେ ଥିଲା ସ୍ୱଚ୍ଛ ରଙ୍ଗର ଏକ ଛତା, ପ୍ରିୟାଙ୍କ ହାତରେ ନାଲି ରଙ୍ଗର। ଧୀରେ ଧୀରେ କିଛି ସମୟ ନୀରବତାରେ ସୁମିତ କିଛି କହିବାକୁ ଆରମ୍ଭ କଲେ ପ୍ରିୟାଙ୍କୁ। ପ୍ରିୟା, କେମିତି ଅଛ? ପ୍ରିୟାଙ୍କ ମୁହଁରୁ ମଧ୍ୟ କିଛି ଶବ୍ଦ ବାହାରିଲା, ଭଲ ଅଛି, କିନ୍ତୁ ଆଗ ପରି ଆଉ ନୁହଁ। ସମୟ ସବୁ କିଛି ବଦଳାଇ ଦେଇଛି। ପରିସ୍ଥିତି ଦୁହେଁଙ୍କୁ ଏତେ ଅଲଗା କରିଦେଇଛି। ଆଜି ଚିହ୍ନା ଥାଇ ମଧ୍ୟ ଆମେ ଅନେକ ସମୟ ନୀରବତାରେ ରହିଗଲେ। ସୁମିତ ପଚାରିଲେ, ତୁମରି ଭଲ ପାଇଁ ତ ତୁମଠୁ ମୁଁ ଦୂରେଇ ଯାଇଥିଲି, ତୁମର କ'ଣ ମନେ ନାହିଁ? ପ୍ରିୟା କିଛି ସ୍ମିତ ହାସ୍ୟ କରି କହିଲେ, ମୋ ମଙ୍ଗଳ ପାଇଁ ଯଦି ତୁମେ ଦୂରେଇ ଯାଇଥିଲ, ପୁଣି କାହିଁକି ଆଜି ଏଇଠି? ତୁମର ମନ ଅଛି ସୁମିତ, ଯେତେବେଳେ ଲାଇବ୍ରେରୀରେ ପୁସ୍ତକ ଖୋଜିଥିବା ପୂର୍ବରୁ ମଧ୍ୟ ଆମର ଏକ ପ୍ରଥମ ଦେଖା ହେଇଥିଲା, ଏହି ବସ୍ ଷ୍ଟପ୍ରେ, ଏଇ ବର୍ଷା ସନ୍ଧ୍ୟାରେ। ଠିକ୍ ଏଇଭଳି ବର୍ଷା, ଏଇ ସନ୍ଧ୍ୟା, ତୁମେ ଆଉ ମୁଁ। ହେଲେ ସେତେବେଳେ ଆମେ ଦୁହେଁ ଥିଲେ ଅଜଣା। ତୁମର ବୋଧେ ବସ୍ ପାଇଁ ଅପେକ୍ଷା ଥିଲା ଆଉ ମୋର ମଧ୍ୟ। ହଠାତ୍ କିଛି ତୁମେ ଲେଖୁଥିଲ, ଆଉ ତୁମର କଲମ ଆସି ପଡ଼ିଲା ମୋ ପାଦ ତଳେ। କଲମକୁ ନେବା ପାଇଁ ଯେତେବେଳେ ମୋ ପାଦ ପାଖକୁ ତୁମେ ହାତ ବଢ଼େଇଲ, ସେତେବେଳେ ମୁଁ ଆପେ ଆପେ ତୁମ ହାତକୁ କଲମଟିକୁ ବଢ଼ାଇ ଦେଇଥିଲି। ଆଉ ତୁମର ସେଇ ହସ ହସ ମୁହଁରେ ଧନ୍ୟବାଦକୁ ମଧ୍ୟ ମୁଁ ଗ୍ରହଣ କରିନଥିଲି। କାହିଁକି ଜାଣିଛ? ଘରେ ଶୁଣିଥିଲି ଅଜଣା ଲୋକଙ୍କ ସହିତ କଥା ହେବା ଠିକ୍ ନୁହଁ। ଆଉ ସେତେବେଳେ ତୁମେ ତ ମୋ ପାଇଁ ଅଜଣା ହିଁ ଥିଲ ନା। ହେଲେ ତୁମର ଧନ୍ୟବାଦକୁ ଯେ ମୁଁ ପାଦରେ ଆଡ଼େଇ ଦେଇଥିଲି ସେମିତି ନୁହଁ। ମୋତେ ମଧ୍ୟ କେମିତି ଲାଗିଥିଲା ଯେ ସେ ଧନ୍ୟବାଦ କହିଲେ, କିନ୍ତୁ ମୁଁ କିଛି କହିଲି ନାହିଁ। ତଥାପି ଏତେ ମନରେ ନ ଭାବି ତୁମେ କିଛି ଆଉ ପଚାରୁଥିଲ ବୋଧେ। କିନ୍ତୁ ତୁମର ପ୍ରଶ୍ନର ଉତ୍ତର ଶୁଣିବା ଆଗରୁ ବୋଧେ ମୋ ବସ୍ ଆସିଯାଇଥିଲା। ବସ୍ରେ ବସି ପଡ଼ିଲେ ସିନା ମନରେ ମୋର ବାରମ୍ବାର ଅଙ୍କୁରିତ ହୋଇଥିବା ପ୍ରଶ୍ନ ଯେ ତୁମେ କାହିଁକି, ତୁମ ଚେହେରା ମୋ ମନକୁ ଆସିଯାଉଛି, କାହିଁକି ତୁମେ ବାରମ୍ବାର ମୋ ଭାବନାକୁ ଆସିଯାଉଛ, କାହିଁକି ତୁମେ ମୋର ମନରେ ଅଙ୍କୁରିତ କରୁଛ ପ୍ରତିଦିନର ଭାବନା। ତାପରେ ବସ୍ କେତେବେଳେ ଯାଇକି ମୋର ବାସସ୍ଥଳୀରେ ପହଞ୍ଚି ଯାଇଛି, ମାନେ ମୁଁ ଯେଉଁଠି ହଷ୍ଟେଲରେ ରୁହେ, ମୁଁ ଜାଣିନାହିଁ। କଣ୍ଡକ୍ଟର ଯେତେବେଳେ କହିଲେ ମ୍ୟାମ୍ ଓହ୍ଲାନ୍ତୁ, ସେତେବେଳେ ମୋର ସତେ ଚେତା ଆସିଲା। ହଁ, ଚେତା ତ ଥିଲା, କିନ୍ତୁ ତୁମ ଭାବନାରେ ଥିବା ଚେତାଟା ଆସିଲା। ବସ୍ରେ ଓହ୍ଲାଇ ଯାଇକି ମୋ ରୁମ୍ରେ ରାତି ସାରା ମୋତେ କାହିଁ ନିଦ ନାହିଁ। ତୁମର ସେଇ ଚେହେରା, ହସ ହସ ମୁହଁ ବାରମ୍ବାର ମୋ ମନରେ ଦୋଳାୟିତ ହେଉଥାଏ। କାହିଁକି ସେ ମୋ ଭାବନାରେ ଆସିଯାଉଛନ୍ତି? ମୁଁ ତ ତାଙ୍କୁ ଚିହ୍ନିନି, ଜାଣିନି। ହେଲେ ଉତ୍ତରଟା ମୋ ମନ ବି ପାଇପାରୁନଥିଲା। ତାପରେ କିଛି ନ ଭାବି ଚୁପ୍ ହେଇଗଲି। ତାପର ଦିନ ଯେତେବେଳେ ବସ୍ରେ ବସି ମୁଁ ଠିକ୍ ସେଇ ବସ୍ ଷ୍ଟପ୍ରେ ଓହ୍ଲାଇ ମୁଁ ମୋର କାର୍ଯ୍ୟ ଅଭିଯାନ ଆଡ଼କୁ ଆଗେଇ ଯାଉଥିଲି, ଠିକ୍ ଆଗରେ ଥିଲା ତୁମରି ଗାଡ଼ି ଆଉ ତୁମେ। ସେତେବେଳେ ମନ ଭିତରେ ମୋର ବହୁତ ସାରା ଡର ଥିଲା ଯେ ତୁମେ କ'ଣ ମୋତେ କାଲିଠୁ ଖୋଜି ଖୋଜି ଆସି ଏଇଠି ଅପେକ୍ଷା କରିଛ। ହେଲେ ତୁମ ସହିତ ମୋର ସମ୍ପର୍କ କ'ଣ? ତୁମର ସେ ପେନ୍କୁ ତୁମ ହାତରେ ବଢ଼ିଦେଲେ କ'ଣ ସତରେ ମୋର? ତୁମ ପେନ୍କୁ ସେଦିନ କ'ଣ ତୁମ ହାତରେ ଦେଇଥିବା ସତରେ ମୋର କ'ଣ ଭୁଲ ହେଇଗଲା? କିନ୍ତୁ ସାହାଯ୍ୟ କରିବା ତ କିଛି ଖରାପ ନୁହଁ। ତେଣୁ ବେଶୀ କିଛି ନ ଭାବି ତୁମକୁ ଅଣଦେଖା କରି ମୋ ବାଟ କାଟିକି ଚାଲିଗଲା ବେଳେ ତୁମେ ହୁଏତ ପଛରୁ ଡାକିଲେ, ଟିକେ ଶୁଣନ୍ତୁ।
ସେତେବେଳେ ମୋ ହୃଦୟ କାହିଁକି ବହୁତ ଜୋର ଧଡ଼କୁଥିଲା ଯେ ସେ ମୋତେ କାହିଁକି ଡାକୁଛନ୍ତି। ଉତ୍ତରକୁ ନ ଶୁଣିବା ପଡ଼ି ପୁଣି ଥରେ ପାଦ ଆଗକୁ ଯିବେ ଆଉ ଗୋଟେ ବଢ଼େଇ ଦେଲି। ଆରେ ଆପଣଙ୍କୁ ଡାକୁଛି ପରା, ଶୁଣନ୍ତୁ। ଆଉ କିଛି ନ ଭାବି ସେଇଠି ଠିଆ ହେଇ ପଡ଼ିଲି। ତୁମେ ପୁଣି ଥରେ କିଛି ନୂଆ କଥା କହିବା ଆଗରୁ ମୁଁ କହିଦେଲି ଯେ ମୋର କାର୍ଯ୍ୟକୁ ଯିବାକୁ ବିଳମ୍ବ ହେଉଛି। ଦୟାକରି ମୋ ପାଖରେ ସମୟ ନାହିଁ। ଆପଣଙ୍କ ସହିତ ମୁଁ ଗପି ପାରିବିନି, କ୍ଷମା କରିଦିଅନ୍ତୁ। ଏମିତିକି ମୁହଁକୁ ମଧ୍ୟ ତୁମ ମୁହଁକୁ ସାମ୍ନା କରିବାକୁ ଭୟ ଲାଗିଲା, କାହିଁକି ନା ସେଦିନର ସ୍ମିତ ହାସ୍ୟ ଆଜି ମଧ୍ୟ ବାରମ୍ବାର ମୋତେ ଅନ୍ୟମନସ୍କ କରାଉଛି। ତାପରେ କିଛି ନ ଭାବି ମୁଁ ମୋର କାର୍ଯ୍ୟସ୍ଥଳୀକୁ ଚାଲିଗଲି। କେଜାଣି ତୁମ ମନରେ କ'ଣ ହେଇଥିବ କ'ଣ ନାହିଁ, ତୁମର ଭାବନାକୁ କେତେ ଆଘାତ ପହଞ୍ଚିଥିବ, ସେ କଥା ଭାବିବାକୁ ମୋର ତିଳେମାତ୍ର ଇଚ୍ଛା କାହିଁକି ହେଲାନି ମୁଁ ବି ଜାଣିନି। ମୋ କାର୍ଯ୍ୟରେ ମୁଁ ବ୍ୟସ୍ତ ଥାଏ। ହଁ, ମୋର କାର୍ଯ୍ୟ ଥିଲା ପୋଷ୍ଟ ଅଫିସରେ ଗୋଟେ ଛୋଟ ପଦବୀ। ଆଉ ସେଇ ଅଫିସର କାଳେ ବହୁତ ବଡ଼ କର୍ମଚାରୀର ମୁଖ୍ୟ ମ୍ୟାନେଜର ଭାବେ ତୁମେ କାର୍ଯ୍ୟରେ ନିଯୁକ୍ତି ଥିଲ। ହେଲେ ମୁଁ ସେ କଥା ଅଜଣା ଥିଲା। ଆଉ ସେଇଦିନ ବି ତୁମେ ସେଇ ଅଫିସକୁ କାର୍ଯ୍ୟକ୍ରମ ଗ୍ରସ୍ତରେ ଆସିଥିବ ଏଇ କଥା ମଧ୍ୟ ମୋତେ ଅଜଣା ଥିଲା। ମୋର ସଖୀ ଥିଲା ଗୋଟେ ପ୍ରିୟ, ତା ନାମ ଥିଲା ଅଙ୍କିତା। ଅଙ୍କିତାକୁ କିଛି କହିବା ପାଇଁ ମୋ ମନରେ ବାରମ୍ବାର ଅଙ୍କୁରିତ ହୋଇଥାଏ ଯେ ତୁମ ବିଷୟରେ କାଲିର ସେ ଘଟଣା କହିଦେବି, କିନ୍ତୁ ଯେଉଁଠି ବାସ୍ତବତା କିଛି ନାହିଁ ସେଠି ମୁଁ ଯଦି କହିବି ତାହେଲେ ନିଜେ ହିଁ ଉପହାସ୍ୟ ହେବି। ସେଥିପାଇଁ ମନର କଥାକୁ ମନରେ ଚାପି ଦେଇ କିଛି କହିଲି ନାହିଁ। ଖାଇବା ବେଳେ ଯେତେବେଳେ ହେଲା, ଅଙ୍କିତା ମୋ ପାଖକୁ ଆସି ବସିଥିଲା। ସେ ମୋତେ କହିଲା, ଜାଣିଛୁ ଆଜି ଆମ କାର୍ଯ୍ୟାଳୟରେ ନା ଗୋଟେ ବହୁତ ବଡ଼ ଅଫିସର ଆସିଛନ୍ତି। ଆଉ ସିଏ ନା ସମସ୍ତଙ୍କ କାର୍ଯ୍ୟକୁ ଦେଖିବେ, ଯାହାର କାର୍ଯ୍ୟ ଭଲ ଲାଗିବ ସେ ତାଙ୍କୁ ଉଚ୍ଚ ପଦବୀ ଦେଇପାରିବେ। ଘଟଣା ଥିଲା ବହୁତ ପୁରୁଣା। ସେ ସମୟରେ ହୁଏତ ମୋବାଇଲ ଫୋନ୍ ବି ନଥିଲା, ଚିଠିର ଯୁଗ ଥିଲା। ତେଣୁ ସେ ସମୟରେ ଦରମା ବେଶୀ ନହେଲେ ମଧ୍ୟ ଚଳିବା ପାଇଁ ଦରକାର। ସେ ସମୟରେ ଚଳିବା ପାଇଁ ଦରମା 4-5 ହଜାର କହିଲେ ବହୁତ ବଡ଼ ଥିଲା। ଆଉ ସେ ସମୟରେ ଦରମା ବଢ଼େଇବା କଥା ଶୁଣିଲେ ସମସ୍ତଙ୍କ ମନରେ ସତେ ଯେମିତି ତ ଅପୂର୍ବ ଖୁସି କହିଲେ ନ ସରେ। ମୋ ମନରେ ବି ସେମିତି ଖୁସି ଥିଲା। ମୁଁ ତ ମୋ କାର୍ଯ୍ୟକୁ ସଚୋଟ ସହିତ କରୁଛି, ତାହେଲେ ମୋ ଦରମା ବି ତ ବଢ଼ିପାରେ। ଗାଁରେ ଆସୁଥିବା ଗୋଟେ ଝିଅ ସହରରେ ରହି ଚଳିବା, ପୁଣି ଗାଁକୁ ପଇସା ପଠାଇବା କେତେ ଯେ କଷ୍ଟ ସଂଘର୍ଷ, ସେଇଟା ମୋଠୁ ଆଉ ବେଶୀ କେହି ଜାଣିବେନି। ତାପରେ ତୁମର ଆଗମନରେ ସମସ୍ତ ଅଫିସକୁ କାର୍ଯ୍ୟାଳୟକୁ ସଜାସଜି କରିବା ଆରମ୍ଭ ହେଲା। ମନ ମୋର ବାରମ୍ବାର ପ୍ରଶ୍ନ ଆସୁଥାଏ, ସତେ କେତେ ବଡ଼ ଲୋକ, ତାଙ୍କ କାର୍ଯ୍ୟ ପାଇଁ ଏତେ ସୁନ୍ଦର ସୁନ୍ଦର ଆୟୋଜନ କରାଯାଉଛି। ସମସ୍ତଙ୍କୁ ନାନା ନାନା କାର୍ଯ୍ୟରେ ନିଜ ନିଜ ଭୂମିକା ତୁଲାଇବା ପାଇଁ କୁହାଗଲା। ଆଉ ମୋତେ ଗୋଟେ ବହୁତ ବଡ଼ ଭୂମିକା ମିଳିଥିଲା ଯେ ତୁମକୁ ଫୁଲଦାନୀ ଦେଇ ସ୍ୱାଗତ କରି ପାଛୋଟି ଆଣିବାକୁ ଆମ କାର୍ଯ୍ୟାଳୟକୁ। ମୋ ମନରେ ବି ବହୁତ ଖୁସି ଥାଏ ଯେ ମୁଁ ଏତେ ବଡ଼ ଲୋକଙ୍କୁ ପ୍ରଥମେ ଯାଇ ଭେଟିବି ଆଉ ଫୁଲଦାନୀ ଦେଇ ସାଉଁଟି ଆଣିବି। ସମୟ ଆସିଯାଇଥିଲା। ଗୋଟେ କଳା ରଙ୍ଗର କାର୍ ଆସି ଲାଗିଲା ଆମ ଅଫିସ୍ ଆଗରେ। ସେଇଠି ଏକ କଳା ବୁଟ୍, ଚେକ୍ ସାର୍ଟ ପିନ୍ଧା ଆଉ ଆଖିରେ କଳା ଚଷମା ପିନ୍ଧା ବାବୁ, ସରକାରୀ ବାବୁ ସେତେବେଳେ କୁହାଯାଏ, ଓହ୍ଲେଇଥିଲେ। ଆଉ ମୋତେ ବି ବହୁତ ଲାଜ ଲାଗୁଥିଲା। ମୁହଁକୁ ତଳ କରି ଫୁଲଦାନୀଟା ଯେତେବେଳେ ଆପଣଙ୍କ ହାତକୁ ବଢ଼େଇ ଦେଲି, ଛାତିର ନିଆଁ ଖସିଲା ଭଳି ମୋ ହୃଦୟଟା ସତରେ ବାହାରି ପଡ଼ିଲା। ଛେପକୁ ତଣ୍ଟିରେ ଢୋକି ଯାଇ ଯେତେବେଳେ ଆଖିରେ ଆଖିକୁ ସାମ୍ନା କରିବାକୁ ଚେଷ୍ଟା କଲି, ଆପଣଙ୍କ କଳା ଚଷମା ହଟେଇକି ସେଇ ତୀର୍ଯ୍ୟକ ରଶ୍ମି ଆସି ସତେ ମୋ ଆଖିର ସମସ୍ତ ଆଲୋକକୁ କେମିତି ଗୋଟେ ପୁରା ରଙ୍ଗୀନ କରିଦେଇଥିଲା ଯେ ମୁଁ ଯାହାକୁ ଏଇ କ୍ଷଣେ କିଛି ସମୟ ପୂର୍ବରୁ ମୋ କାମରେ ବ୍ୟସ୍ତତା ବୋଲି କହିକି ଉପାଖ୍ୟାନ କରି ଆସିଥିଲି, ସେଇ ବ୍ୟକ୍ତି ଜଣକ ଆମ ଅଫିସର ଏତେ ବଡ଼ ମୁଖ୍ୟ ଅତିଥି। ହେ ଭଗବାନ, ଏବେ ମୋର କର୍ମକ୍ଷେତ୍ରରେ ଆଉ କ'ଣ ହେବ? ମୋ ଚାକିରି ଆଉ ଚାଲିଯିବନି ତ? ପୁଣି ଥରେ ମୋତେ ଗାଁକୁ ଯିବାକୁ ପଡ଼ିବ। ଆଉ ମୋର ଖାଦ୍ୟ, ମୋର ଜୀବିକା ଏସବୁ ସଙ୍କଟରେ ମୁଁ କ'ଣ କରିବି? ସେତେବେଳେ ମୋ ମୁଣ୍ଡ କିଛି କାମ କରୁନଥାଏ। ଫୁଲଦାନୀ ଆପଣଙ୍କ ହାତକୁ ବଢ଼ିବା ପାଇଁ ମଧ୍ୟ ମୋ ହାତ ଥରୁଥାଏ। ସମସ୍ତ ଅଫିସରେ ଦେଖି ଆଶ୍ଚର୍ଯ୍ୟମୟ ଯେ ଫୁଲଦାନୀଟା ଦେଉନି କାହିଁକି? ଆମ ସମ୍ମାନ ଆଉ ରହିବ ତ? ଆମ ହେଡ୍ ସାର୍ ସେତେବେଳେ ଚିତ୍କାର କରି କହିଲେ, ପ୍ରିୟା। ସେତେବେଳେ ମୁଁ ଚମକି ପଡ଼ି ଫୁଲଦାନୀଟା ତଳ ପଡ଼ିଯିବା ଆଗରୁ ଆପଣ ତାକୁ ଧରି ଦେଇନଥିଲେ। ଆଉ କିଛି ସ୍ମୃତ ହାସ୍ୟରେ ମୋ ଆଡ଼କୁ ଅନେଇଥିଲେ। ହେଲେ ମୋ ଛାତିରେ ହଜାର ହଜାର ଭୟ। କେଜାଣି ଆପରେ ମୋ ଜୀବନର କ'ଣ ଘଟିବାକୁ ଯାଉଛି, ନିଜେ ମଧ୍ୟ ଏଇ ଇତିହାସର ଅଜଣା ଥିଲି। ଆଉ ନେକ୍ସଟ କାହାଣୀ ଶୁଣିବା ଆମର ପାର୍ଟ 2ରେ। ଥ୍ୟାଙ୍କ ୟୁ।